जाजपुर म्युनिसिपालिटी विद्यालय अशोक दास फाउंडेशन पक्षर छात्र छात्री को प्रदीप शिक्षा पुस्तक बंटन सहित कंप्यूटर और ई लाइब्रेरी उद्घाटित होई। फाउंडेशन सभापति सव्यसाची महापात्र सभापतित्व में अनुष्ठित कार्यक्रम अतिथि भाव पंडित भूपति भूषण मिश्र जाजपुर पूर्वतन पौराध्यक्ष भव प्रसाद दास प्रमुख जोग देते। अशोक दास फाउंडेशन पक्षर जाजपुर निर्वाचन मंडल समस्त दशम छात्र छात्री सहायक पुस्तक बंटन कर ସରକାରଙ୍କ 5G ମାଧ୍ୟମରେ ଅଭିନବ ପ୍ରୟାସ ଦ୍ୱାରା ଆମେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ମଡର୍ଣ୍ଣ ସାଇନ୍ସ ଲାବୋରେଟୋରୀ ଦ୍ୱାରା ନିଶ୍ଚିନ୍ତ 100% ଉପକୃତ ହେବୁ ଆଉ ଦେଶର ଆଉ ଉଜ୍ଜଳ ଭବିଷ୍ୟତର ଆନ୍ତର୍ନିହିତ ଗୁଣାବଳୀ ବା ବାସ୍ତବତାକୁ 100% ଦେଶର ଉଜ୍ଜଳ ଭବିଷ୍ୟତକୁ ସାହାଯ୍ୟ କରିବ। ଯାଜପୁର ସବୁ ସ୍କୁଲ ପ୍ରାୟ ଏମିତି ଏଇଭଳିଆ ହେଇଛି, କିନ୍ତୁ ମ୍ୟୁନିସିପାଲ ହାଇସ୍କୁଲ ତାର ବି ତାର ଯେଉଁ ଛାପ ପ୍ରଥମରୁ ଥିଲା ସିଏ ଆଉ ଏକ ସୋପାନକୁ ଯାଇଛି। ଆଉ ଆମେ ପୁରାତନ ଛାତ୍ର ହିସାବରେ ଆମେ ଗର୍ବିତ କି ଆମ ସ୍କୁଲ ଯେଉଁଠି ଆମେ ପାଠ ପଢ଼ିଥିଲୁ ସେ ଏପରି ଏକ ରୂପାନ୍ତର ଦେଖିବ। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମଗ୍ର ଓଡ଼ିଶାରେ ପର୍ଯ୍ୟାୟକ୍ରମେ ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ। ବିଦ୍ୟାଳୟରେ ଗୋଟେ ଛାତ୍ର ପ୍ରବେଶ କରିବା ପରେ ସେ ଅନ୍ତତଃ ଅନୁଭବ କରିବା ଉଚିତ, ଗର୍ବ କରିବା ଉଚିତ ଯେ ତା ବିଦ୍ୟାଳୟ ତା ପାଇଁ ହୁଏତ ସବୁଠାରୁ ସୁନ୍ଦର ବସ୍ତୁ। ଏଇଭଳି ଏକ ମାନସିକତାକୁ ପରିପୁଷ୍ଟ କରିବା ପାଇଁ ସରକାରଙ୍କର ଯେଉଁ ପଦକ୍ଷେପ ତାହାକୁ ମୁଁ ଆନ୍ତରିକ ସ୍ୱାଗତ କରୁଛି।